ହେଲୋ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମେ ସମସ୍ତେ ମିଶିକି କୁଆଡ଼େ ବାହାରିଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜି ସକାଳୁ ଭାଉଜ ମୋର ଗୋଟେ ସୁନ୍ଦର ବେଣୀ କରିଦେଲେ। ତାପରେ ଆମେ ତିନି ଜଣ ରେଡ଼ି ହେଇକି ବାହାରି ପଡ଼ିଲୁ ଗୋଟେ ଜାଗାକୁ। ସେ ଜାଗାର ନାଁ ଏବେ କହିବିନି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସେ ଜାଗାଟା ଗୋଟେ ଏମିତି ସୁନ୍ଦର ଜାଗା, ଆପଣମାନେ ନ ଦେଖିବା ଯାଏଁ ବିଶ୍ୱାସ କରିବେନି। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ହଁ, ଆମେ ଏକା ଯାଉନେ, ଆମ ସହିତ ଆହୁରି 5 ଜଣ ଏଡ୍ ହେଉଛନ୍ତି। ଆଉ ଯୁଆଡ଼େ ବାହାରିକି ଯିବ, ଗାଡ଼ି ଖରାପ ନହେଲେ ସେଟା କେବେ ସମ୍ଭବ? ଆମ ସହ ବି ସେମ୍ ସିଚୁଏସନ୍ ହେଲା, ପ୍ରେସର ଦେବାକୁ ପଡ଼ିଲା। ଆମ ରାସ୍ତାରେ ବାର ବାର ଗଲା ବେଳକୁ ହେଉଛି ଇନୁ କହିଦିଅ। ଗାଡ଼ିର ପ୍ରେସର କମି ଯାଉଛି। ସେଇଟା ଆମେ କେତେ ଅସୁବିଧା ହେଇଛି ଆମେ ଭଗବାନ କେତେ ମୋଟା, ଆମେ କେତେ ମୋଟା। ଆମେ ମୋଟା ନୁହେଁ, ଠାକୁର ପରୀକ୍ଷା ନେଉଛନ୍ତି। ମମ କଷ୍ଟ ନା, ଟିକେ ମେହନତ କରିକି ଆସନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ସହିତ ଆଉ କିଏ କିଏ ଯାଉଛନ୍ତି। ଏମାନେ ହେଲେ ସେହି ମହିଳା ମିତ୍ର ଦୁଇ ଜଣ। ଦେଖୁନାହାନ୍ତି, ଯେମିତି ଦେଖିଦେଇଛନ୍ତି କ୍ୟାମେରା ଅନ୍ ଅଛି, ଗାଡ଼ି ଚଲାଉଥାନ୍ତୁ କି ଯାହା କରୁଥାନ୍ତୁ, ପୋଜ୍ ଦେବାକୁ ତ ଜମା ଭୁଲିବେନି। ଏଇ ଆମ ଝିଅମାନେ ପୁରା ଏଇଟା କ୍ୟାମେରା ଦେଖିବା ମାତ୍ରେ ପୋଜ୍ ଦେବାକୁ ରେଡ଼ି ଥିବେ। ଝିଅମାନଙ୍କର ତ ଏଇ ଗୁଣଟା ଆଗରେ। ରାସ୍ତାରେ ଗଲାବେଳେ ମୁଁ କିଛିଟା ଫଳ କିଣିନେଲି, କାହିଁକି ନା ସେ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ନ ନେଇକି ଗଲେ କ'ଣ ହେବ? ସାଙ୍ଗମାନେ, ଦେଖନ୍ତୁ, ମୁଁ ରାସ୍ତାରେ ଗଲାବେଳେ କ'ଣ ଦେଖିଲି। ମୋ କଲେଜ। ପ୍ରାୟ 4 ବର୍ଷ ପୂର୍ବରୁ ଏ କଲେଜ ଆସିଥିଲି। ତାପରେ ଯେବେଠୁ ଏକ୍ଜାମ୍ ସରିଛି, ଆଉ କଲେଜ ଦ୍ୱାର ହିଁ ମାଡ଼ିନି। ଆଜି ଦେଖିକି ବହୁତ ଖୁସି ଲାଗିଲା ଏତେ ଦିନ ପରେ। ଏଇ କଲେଜରେ କିଏ କିଏ ପଢ଼ିଛ, କହିବେ। ତାପରେ ଦେଖା ହେଲା ଆମ ସହିତ ଆଉ ଜଣେ ଯିଏ ଯାଉଛନ୍ତି। ଇଏ ହେଲେ ସେ ସୁନ୍ଦରୀ ଭାଉଜ ଜଣକ, ସେ ଆମ ସହିତ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏତେ ଖରାକୁ ଖାତିର ନ କରିକି ଏମିତି ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆମେ ଟ୍ରାଏ କରୁଛୁ। ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛୁ ଯେ ନ କହିବା ଭଲ। ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ଜାଗା ଦେଖିବାକୁ ପାଇବି ବୋଲି ମୁଁ ଭାବିନଥିଲି। ଉଫ୍, କି ସାମ୍ନାରେ ଦେଖିବା ମାତ୍ରେ ହିଁ ଆପଣଙ୍କୁ ଖାଲି ମାନେ ସେଠି ଆଉ ଯିବାକୁ ବି ଇଚ୍ଛା ହେବନି। ବହୁତ ସୁନ୍ଦର ଜାଗା, ଯିଏ ଆଖିରେ ନ ଦେଖିକି ବିଶ୍ୱାସ କରିପାରିବନି। ମେଘୁଆ ପାଗ କରିଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ସାଙ୍ଗମାନେ, ଆମେ ଫାଇନାଲି ଆସିକି ଏତେ କଷ୍ଟରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ଆସିଛୁ। ଆମେ ଆସିଛୁ ଦେବକୁଣ୍ଡ। ଆସିକି ଆମେ ପହଞ୍ଚି ଯାଇଛୁ। କୋଉଠି ପହଞ୍ଚିଲୁ ଆମେ? ଆସିକି ପହଞ୍ଚିଛୁ ଏବେ ଦେବକୁଣ୍ଡରେ। ପଢିପାରିବେନି ଆପଣମାନେ ଯଦି ପରେ ପଛରେ କମେଣ୍ଟରେ ଲେଖା କହିଦେବି। ଦେଖିପାରୁନଥିବେ। ପଢିପାରିବେନି ଯଦି କମେଣ୍ଟରେ କହିଦେବି। ଗାଡ଼ି ଭିତରକୁ ଏଲାଉ ନାହିଁ ବୋଲି ଆମେ ଗେଟ୍ ପାଖରେ ରଖିଦେଇକି ଆସିଛେ। ଏବେ ଚାଲିକି ଯିବାକୁ ପଡ଼ିବ। ଜଣା ନାହିଁ କେତେ ଦୂର ଆଉ ଚାଲିବାକୁ ପଡ଼ିବ ଏତେ ଖରାରେ। ହଉ, ଟିକେ କଷ୍ଟ କରିଦେବା। ମା ପାଖକୁ ଆସିଛେ ଯେତେବେଳେ, ଟିକେ କଷ୍ଟ ନ କଲେ କ'ଣ ହେବ? ଅସଲ ମଜା ତ ଏବେଠୁ ଷ୍ଟାର୍ଟ ହେବ। ଆପଣମାନେ ଦେଖିପାରୁଥିବେ, ଆମ ସିଢ଼ି ଚଢ଼ା ଯାତ୍ରା ଷ୍ଟାର୍ଟ ହେଇଯାଇଛି। କେତେ ଦୂର ଯାଉଛି ଦେଖାଯାଉ। ଯେମିତି ହେଲେ ତ ମା ପାଖରେ ପହଞ୍ଚିବାର ଅଛି, ଯେତେ ଖରା ହଉ। ଏତେଟା ସିଢ଼ି ଚଢ଼ିକି ପହଞ୍ଚି ପାରିଲୁନି ଯେ ଲାଷ୍ଟରେ ସର୍ଟକଟ୍ ରାସ୍ତା ଦେଇକି ପାହାଡ଼ ଚଢ଼ିକି ଆସିବାକୁ ପଡ଼ିଲା। ହେଲେ ବି ରାସ୍ତା ସରୁନି। 300 ପାଖାପାଖି ସିଢ଼ି କ'ଣ ପାଖରେ ପଡ଼ିଛି ନା କ'ଣ? ଯିଏ ଆସିଛି ସିଏ ଜାଣିଛି। ସିଢ଼ି ଚଢ଼ିକି ତ ମାଆଙ୍କ ଦର୍ଶନ କରିବାକୁ ପଳେଇବ, ହେଲେ ଅସଲ ମଜାଟା ରାତିରେ ଷ୍ଟାର୍ଟ ହେବ। ସିଏ ହିଁ ଫିଲ୍ କରିପାରିବ କ'ଣ ବିତୁଛି ତା ଉପରେ। ଆମେ ବହୁତ କଷ୍ଟରେ ସିଢ଼ି ଚଢ଼ୁଛୁ, ସେମାନେ ଆସିପାରୁନାହାନ୍ତି। ଆମେ ଏଠି ଏବେ ଟିକେ ରେଷ୍ଟ ନେବା। ଏଇ ତୁମମାନେ ହଉନ। ବହୁତ କଷ୍ଟ। ସାଙ୍ଗମାନେ, ଆମେ ଫାଇନାଲି ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଯେତେ କଷ୍ଟରେ ସିଢ଼ି ଚଢ଼ିକି ଆସିଥିଲୁ, ମାଆଙ୍କ ପାଖରେ ପହଞ୍ଚିଲା ପରେ ସେ କଷ୍ଟ କୁଆଡ଼େ ଉଭାନ ହେଇଗଲା। ପୁରା ଶାନ୍ତି, ଟିକେ ବି କଷ୍ଟଟା ଫିଲ୍ ହେଉନି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରର ଦୃଶ୍ୟ କିଛି ଏମିତି ଥିଲା। ତାପରେ ଚାରିଆଡ଼େ ଯେ ପକ୍ଷୀମାନେ ଅଛନ୍ତି, ତାଙ୍କ ସ୍ୱର ତାଙ୍କ ହିସାବରେ ଲମ୍ବେଇ ଚାଲିଥିଲେ। ବହୁତ ସୁନ୍ଦର ଲାଗୁଥିଲା ଶୁଣିବାକୁ। ମୋ ହାଇଟ୍ ଟିକେ କମ୍ ଅଛି ବୋଲି, ମୁଁ ପଥର ଉପରେ ଠିଆ ହେଇକି ଭିଡ଼ିଓ ବନଉଛି ବୋଲି, ମୋ ଭିଡ଼ିଓ ବନେଇକି ମୋର ମଜାକ ଉଡ଼ଉଛନ୍ତି। ଫାଇନାଲି ଦର୍ଶନ ସାରିକି ଆମେ ଯିବାକୁ ବାହାରିଲୁ। ଆସିଲା ବେଳେ ଯେତେ କଷ୍ଟ ଲାଗେ, ଓହ୍ଲେଇଲା ବେଳେ ତାଠୁ ଆହୁରି ମଜା ଲାଗେ। ତଳକୁ ଆସିଲା ପରେ ଏଇ ଜାଗାଟାକୁ ଆସିବା ପାଇଁ କେମିତି ମିସ୍ କରିଦେବୁ? ଆପଣମାନେ ଦେଖନ୍ତୁ କେମିତି ଝରଣା ବହୁଛି ଆଉ ଚାରି ସାଇଡ଼ରେ ଯେମିତି ଲୋକମାନଙ୍କର ଭର୍ତ୍ତି ହେଇଛି, କାହିଁକି ନା ଏଠି ଫଟୋ ଉଠେଇବେ। ଆପଣମାନେ ଦେଖନ୍ତୁ, ଆମେ ସବୁ ଛୋଟ ଛୁଆ ଭଳିଆ କେମିତି ଏନ୍ଜୟ କରୁଛେ। କ'ଣ ହେବ, ଯେତେ ବଡ଼ ହେଲେ ବି ପିଲାଳିଆମି କେବେ ଯିବନି। ତାପରେ ଆମେ ଟିକେ ଫଟୋ ଭିଡ଼ିଓ ଉଠେଇ ନେଇଥିଲୁ। ତାପରେ ମୁଁ ବୁଲିକି ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଆମ ପଛପଟେ ଭିଡ଼ ହେଇଛନ୍ତି। ତାପରେ ସେଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ପାଣିରେ ଢେର ସାରା ମାଛ ଅଛନ୍ତି, ଖେଳୁଥିଲେ, କେତେ ସୁନ୍ଦର ଦେଖାଯାଉଥିଲା। ଏଇ ଦେବକୁଣ୍ଡକୁ କିଏ କିଏ ଆସିଛନ୍ତି, ନିହାତି ଜଣେଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି, ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏତେ ଖରାରେ ଆସିକି ଦହି ପଖାଳ ନ ଖାଇଲେ କ'ଣ ଶାନ୍ତି ଲାଗିବ? ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।